ଲଗାଣ ବର୍ଷାରେ ଉବୁଟିବୁ ରାଜ୍ୟ ବୈତରଣୀ ବ୍ରାହ୍ମଣୀ ବୁଢ଼ା ବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଯାଜପୁରରେ 75 ପଞ୍ଚାୟତ ଜଳବନ୍ଦୀ ବରି ଅଞ୍ଚଳରେ 50 ରୁ 100 ଫୁଟର 4 ଘାଇ ଭଦ୍ରକ ବାଲେଶ୍ୱର କେନ୍ଦ୍ରାପଡ଼ାରେ ବି ସ୍ଥିତି ଅସମ୍ଭାଳ ତୁଆକୁ ତୁଆ ବର୍ଷାରେ ବୁଡ଼ି ରହିଛି ପୁରା ଓଡ଼ିଶା ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା 8 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତା 5 ଦିନ ପାଇଁ ସତର୍କତା ଜାରି ହୀରାକୁଦ 24 ଗେଟ୍ ଦେଇ ଜଳ ନିଷ୍କାସନ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଖୋଲତାଡ଼ ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ ପଚରାଗଲା 40 ରୁ ଅଧିକ ପ୍ରଶ୍ନ ମାନବ ପ୍ରେମୀ ଆଦିତ୍ୟଙ୍କ ପତ୍ନୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଜେରା ସରକାରଙ୍କ ଶିଳ୍ପାୟନ ସୁନେଲି ସ୍ୱପ୍ନରେ ଗ୍ରହଣ ବାସ୍ତବତାଠାରୁ ବହୁ ଦୂରରେ ଭୁବନେଶ୍ୱର ବାୟୋଟେକ୍ ପାର୍କ 2-2 ଥର ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆଗକୁ ବଢ଼ିପାରୁନି ପ୍ରକଳ୍ପ 500 କୋଟିର ପ୍ରକଳ୍ପର ଭବିଷ୍ୟତକୁ ନେଇ ସନ୍ଦେହ କଟକରେ ଆରମ୍ଭ ହେଲା ଦଶହରା ପ୍ରସ୍ତୁତି ମଣ୍ଡପରେ ମାଙ୍କ ମୃର୍ମୟୀ ମୂର୍ତ୍ତି ପାଇଁ ବନ୍ଧାଗଲା ନଡ଼ା କରୋନା ପାଇଁ ଜାକଜମକରେ ହେବନି ପୂଜା ବିଧି ରକ୍ଷା ପାଇଁ ନିରାଡମ୍ବର ପୂଜା ପାଇଁ ନିଷ୍ପତ୍ତି ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ ଗୋଟିଏ ଦିନରେ ସର୍ବାଧିକ 3384 ପଜିଟିଭ ଚିହ୍ନଟ ସ୍ଥାନୀୟ ସଂକ୍ରମଣ 1256 ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଆଜିଠୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ 25 ୱାର୍ଡରୁ ସଂଗ୍ରହ ହେବ 1500 ନମୁନା ଗୋଷ୍ଠୀ ସଂକ୍ରମଣ ନେଇ ମିଳିବ ତଥ୍ୟ ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ 1.42% ନିରଟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଶରେ ଉତ୍ପାଦନ ହେବ ବିଦେଶରୁ ଆସୁଥିବା 101 ସାମରିକ ସାମଗ୍ରୀ ନିର୍ମାଣକୁ ମିଳିଲା ପିଏମ୍ଙ୍କ ଗ୍ରୀନ୍ ସିଗ୍ନାଲ ଆସନ୍ତା 5 ବର୍ଷରେ 20,000 କୋଟି ଟଙ୍କା ବିନିଯୋଗ ଲକ୍ଷ୍ୟ